হরে গৌর হরে গৌর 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 হরে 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 নিতাই হরে নিতাই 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 হরে হরে। ଏହି ନାମ ଯଜ୍ଞରେ ଢେଙ୍କାନାଳ ଜିଲ୍ଲା କାବେରା ଗ୍ରାମ ଉତ୍ସବ ମୁଖର ହୋଇଉଠିଛି। ଏହି ଅଷ୍ଟପ୍ରହରୀ ନାମ କୀର୍ତ୍ତନ ଆଜକୁ 76 ବର୍ଷ ହୋଇଗଲା କାବେରା ଗ୍ରାମର ନୂଆ ସାହି ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରାଙ୍ଗଣରେ ହୋଇଆସୁଛି। ଏହି ନାମ କୀର୍ତ୍ତନ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳୁଛି ଓ ଗ୍ରାମବାସୀଙ୍କ ପାଇଁ ନୂଆ ସାହି କମିଟି ତରଫରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଅଷ୍ଟପ୍ରହରୀ ନାମଯଜ୍ଞ ଯୋଗୁଁ ଗ୍ରାମରେ ଉତ୍ସବ ମୁଖର ଦେଖାଯାଇଛି। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ ସତ୍ୟମ୍ ଟିଭି।